ପ୍ରତିଧ୍ୱନି ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭାରତ ବର୍ଷରେ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଯେଉଁ ଲିକ୍ ହୋଇଥିଲା, ସାରା ଭାରତରେ ନିଆଁ ଜଳୁଛି। ସେଥି ନିମନ୍ତେ ତାଳଚେରର କଂଗ୍ରେସ ଦଳ ତରଫରୁ ବହୁ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାଣିକ ପ୍ରଭା, ରାଜୁ ସାହୁ, ସଂଗ୍ରାମ କେଶରୀ କୁଅଁର, ହରେକୃଷ୍ଣ ମହାପାତ୍ର, କେଶବ ଭୂତିଆ, ବିମ୍ବାଧର ବେହେରା, ସନ୍ତୋଷ ମହାରଣା, ସୌମ୍ୟରଞ୍ଜନ ମିଶ୍ର ଏବଂ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦାନ କରି ହାଟତୋଟା ମାର୍କେଟରେ ଏକ ଶୋଭାଯାତ୍ରା ଆରମ୍ଭ କରି ହାଟତୋଟା ମାର୍କେଟର ଚାନ୍ଦି ଭଣ୍ଡାର ସମ୍ମୁଖରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ସାଧାରଣ ଜନତାଙ୍କ ଠାରୁ ସମ ତାଳଚେର ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। ଏଥିରେ ବିକାଶ ନାୟକ, ମାନସ ମହାନ୍ତି ପ୍ରଭୃତି ବହୁ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।